ତ ତାଙ୍କ ଚକର ମେକଅପ୍ ଏବେ ସରିଯାଇଛି ଆଉ ସିଏ ହେଇଯାଇଛି ପୁରା ରେଡି। अच्छा। ତାପରେ ମୁଁ ଆସିଗଲି ଆମ ଚକ ପାଖକୁ ठीक है। ମେକଅପ୍ କରିଦେବା ପାଇଁ। ମେକଅପ୍ ପାଉଡରଟା ଯେହେତୁ ସରିଯାଇଥିଲା, ତାକୁ ସେମିତି ଛାଡିକି ମୁଁ ଚାଲିଲି ଘରକୁ। ଘରକୁ ଯିବା ରାସ୍ତାରେ ଦେଖିଲି ଗଙ୍ଗା, ଯମୁନା, ସରସ୍ୱତୀ ବହିକି ଆମ ରାସ୍ତାର ମେକଅପ୍ କୁ ପୁରା ଉତାରି ଦେଇଛନ୍ତି। ଘରକୁ ଆସିକି ମୁଁ ଗୋଟେ ଧଳା ତାୱା କଳା ଆଣକୁ ଦେଇ କଲି ଚକୁଳି କରିବା ପାଇଁ ବ୍ରେକଫାଷ୍ଟ। ଖାଇବା ପରେ କ୍ଷୀରକୁ ଦେଖୁଥିବା ସମୟରେ ମୋ ନଜରରେ ପଡିଲା କାଜୁ କିସମିସ, କିନ୍ତୁ ମୁଁ ତାକୁ ଖାଇପାରିବିନି। ଖାଇବାର ଥିଲେ ଏ କଣ ଆଉ ଥାଆନ୍ତା? ତାପରେ ମୁଁ ଆସିଗଲି ମାଙ୍କ ଘରକୁ କରିବା ପାଇଁ ପିଠା ପଣା। ଆସିକି ପହଞ୍ଚିଲା ବେଳକୁ ପିଠା ତ ହେଇଯାଇଥିଲା। ମା ବି ଏଠି ତାଙ୍କର ପୁରୀ ବେଲିବାରେ ଲାଗି ଯାଇଛନ୍ତି। ସେଥିପାଇଁ ମୁଁ ବି ଗୋଟେ ଜୁଗାଡ ବାହାର କରିଦେଇଛି ବେଲିବା ପାଇଁ ପୁରୀ। ମୁଁ ବାହାର କରିନି, ସେଇଟା ମା ମତେ ନିଜେ ବାହାର କରିକି ଦେଇଛନ୍ତି ନା। ସି, ପୁରୀ ହେଇଗଲା 2 ସେକେଣ୍ଡରେ, ସେଇଟା ବି ଗୋଲ ଗୋଲ। ଟନଟନା, ये है मेरा पूरी का जुगाड़। शाबाश बेटा। ପିଠା ଏବେ ସରିଯାଇଛି। ଆମେ ଏବେ ଚାଲିଲୁ ବାଣ୍ଟିବା ପାଇଁ ପିଠା। ବାଣ୍ଟିବା ସରିଲେ ସିନା ପୁଣି ଆମେ ମାଗିବା ପାଇଁ ଯିବୁ। ଆଉ ଏପଟେ ଦେଖନ୍ତୁ, ଦି ଜଣ ମାଙ୍କ ଦ୍ୱାରେ ବସିକି ଭିକ ମାଗୁଛନ୍ତି। ମୋବାଇଲ ଦେଖିକି ଦୌଡ଼ିକି ପଳେଇଲେ। ଘର ଭିତରେ ଆସିଗଲାଣି ଭାଇ। ତାପରେ ଆମେ ଚାଲିଲୁ ମାଗିବା ପାଇଁ, ଭିକ ନୁହଁ, ପିଠା ତ ମାଗିବା ପାଇଁ। ଏତେ ଇଚ୍ଛା ଯେ ମୁଁ ଜଣକୁ ଡାକିଲି, ତାଙ୍କ ସାଙ୍ଗରେ ସମସ୍ତେ ପଳେଇ ଆସିଲେଣି। ଏତେ ଲୋକ ଦେଖିଲେ କିଏ ଭିକ ଦେବ କୁହନି? ଓଲଟି ଗୋଡେଇକି ବିଦା କରିଦେବେ। ତ ସେ ଯାହା ବି ହଉ, ଫାଇନାଲି ଆମକୁ ଭିକଟା ଦେଇ ଦେଇଛନ୍ତି। ଭାଗ୍ୟ ଭଲ ଆମର। ତାପରେ ଭିକ ଧରିକି ଆମେ ଚାଲିଲୁ ଘରକୁ ଖାଇବା ପାଇଁ। ଆଉ ଏଇଟା ହଉଛି ପନିର ତରକାରୀ। ଭଲସେ ଦେଖିଦିଅନ୍ତୁ। ଏଇଟା ହେଲା ପନିର, ଏଇଟା କୋବି, ଏଇଟା ବାଇଗଣ, ଯୋଉଟା କି ପନିରରେ ପଡେ। ଆପଣ ମାନେ ଜାଣିନଥିବେ, ଯଦି ଜାଣିଦେଲେ ପକେଇବେ, ବହୁତ ଟେଷ୍ଟି ଲାଗିବ। ଏଇଟା ମୁଁ କହୁନି, ତରକାରୀ କହୁଛି। ऐसा मत करो मेरी जान। ତାପରେ ଆମେ ବସିଗଲୁ ଖାଇବା ପାଇଁ। ଆମେ ମାଗିକି ଆଣିବୁ ଆଉ ଖାଇବ ଇଏ। बड़ा हरामी हो बेटा। ତାପରେ ଦୀର୍ଘ 3 ଘଣ୍ଟା ପରେ, 3 ଘଣ୍ଟା ଧରି ଆମେ ଖେଳିଲୁ ଲୁଡୁ।